ए शरीर ना तुमर ना तुमे शरीरर। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ମିଶିଯିବ ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏ ମିଥ୍ୟା ଗର୍ବ କ'ଣ ପାଇଁ? ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କରିବା ଅନୁଚିତ। ମାଛ ଜାର ବା ଆକ୍ୟୁରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାରକୁ ରୋଷେଇ ଘର ବା ବେଡରୁମରେ ରଖନ୍ତୁ ନାହିଁ। ଯଦି ସେବକ ସୁଖ ଚାହେଁ, ଭିକାରୀ ମାନ ଚାହେଁ, ବ୍ୟସନୀ ଧନ ଚାହେଁ, ବ୍ୟଭିଚାରୀ ମୁକ୍ତି ଚାହେଁ, ଲୋଭୀ ଯଶ ଚାହେଁ, ତେବେ ଧରି ନେବାକୁ ହେବ ଯେ ସମସ୍ତେ ଆକାଶରୁ ଦୁଗ୍ଧ ଦୋହନ କରିବାକୁ ଚାହୁଁଛନ୍ତି। ଭିଭିଭିଭି ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ। ଚିନ୍ତାଧାରା ନୁହେଁ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗେଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗେଇବା ଉଚିତ ନୁହେଁ। ଜୀବନରେ ସୁଖ ଦୁଃଖ ଚକ୍ର ଭଳି ଘୁରୁଥାଏ। କେତେବେଳେ ସୁଖର ପାଳି ପଡ଼େ ତ ପୁଣି କେତେବେଳେ ଦୁଃଖର ପାଳି ପଡ଼େ। ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ଶନି ଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ନିଜ ମସ୍ତିଷ୍କକୁ ସବୁବେଳେ ନିର୍ଦ୍ଦେଶ ଦିଅ। ସକାରାତ୍ମକ ଚିନ୍ତାଧାରାରେ କାର୍ଯ୍ୟ ଆରମ୍ଭ ପାଇଁ ପ୍ରସ୍ତୁତି କର। ଏପରି କଲେ ମନୋବଳ ସହ ପ୍ରତି କାମ କରିବାକୁ ଇଚ୍ଛା ହୋଇଥାଏ। ଗୋଲାପ ଫୁଲରେ ଆସନ ସଜାଇ ସୁଖୀ ହୋଇ ପାରିନାହିଁ କେହି। ଦୁଃଖରେ ଯାହାର ଜୀବନ କଟେ, ସୁଖ ଲେଖା ତାହା ପାଇଁ।